ରାଇଜ୍ରେ ଚିନ୍ତା ବଢ଼ାଲା ଅମିକ୍ରନ୍, ଆଜି ଗୋଟେ ଦିନେ 23 ଅମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଆଇଲେସ୍ ଆଡ଼ୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗୀୟ ସୂଚନା, ମୋଟ ପଜିଟିଭ ସଂଖ୍ୟା 37 ବଢ଼ଲା। 15 ବର୍ଷରୁ 18 ବର୍ଷର ପିଲାଙ୍କ ଟିକାକରଣ ବାବଦ ନେଇ ସ୍କୁଲ ଆର୍ ଗଣଶିକ୍ଷା ବିଭାଗ ସଚିବଙ୍କ ବୈଠକ, ରାଜ୍ୟର ସବୁ ଜିଲ୍ଲା ଶିକ୍ଷା ଅଧିକାରୀ ଆର୍ ଜୁନିୟର କଲେଜ ଅଧ୍ୟକ୍ଷଙ୍କ ସାଙ୍ଗେ ଭର୍ଚୁଆଲ ଆଲୋଚନା, ଆଇବା 8 ନୁ ମେଟ୍ରିକ ପିଲାଙ୍କ ଟିକାକରଣ। କାଲିନୁ ନେଇ ଖୋଲେ ପହିଲାନୁ ପଞ୍ଚମ କ୍ଲାସରୁମ୍ ଖୋଲିବା ନିଷ୍ପତ୍ତି ନେଇଥିଲେ ସରକାର। ନିଷ୍ପତ୍ତି ହିସାବରେ 23,000 ସ୍କୁଲ ଖୋଲିଥିତା, କରୋନା ଆକ୍ରାନ୍ତଙ୍କ ସଂଖ୍ୟାକେ ନଜରରେ ରଖିକିନା ଅଟକାଯାଇଛି ନିଷ୍ପତ୍ତି। ସୁନ୍ଦରଗଡ଼ ଏନ୍ଟିପିସି ଡୁଲିଙ୍ଗା ପାଖେ ଉତ୍ତେଜନା, 50 ନୁ ଅଧିକା ବିସ୍ଥାପିତକୁ ଧାରଣା ଜାଗାରୁ ଉଠେଇ ନେଲା ପୁଲିସ। ଉପଜିଲ୍ଲାପାଳଙ୍କ ଉପସ୍ଥିତି ନେଇ ପୁଲିସ ଜୁଲୁମ କରିଥିବାର ଅଭିଯୋଗ। ପିଇବା ପାଣି ଲାଗି ମୋବାଇଲ ଟାୱାର ଉପରେ ଚଢ଼ିକିନା ଆତ୍ମହତ୍ୟା ଚେଷ୍ଟା, ଗାଁ ଲୋକଙ୍କର ବୁଝାସୁଝା ପରେ ତଲକେ ଉହ୍ଲାଇଲେ ଯୁଆନ। ନୂଆପଡ଼ା ଖଡ଼ିଆଲ ବ୍ଲକ ଘରାଧରା ଗାଁରେ କାହିଁ କେତେ ବର୍ଷନୁ ଲାଗି ରହିଛେ ପାଣି ସମସ୍ୟା। ବ୍ୟାନ୍ ପରେ ବି ଖୁଲମ ଖୁଲା ବିକ୍ରି ହେଉଛେ ଗୁଟ୍କା, ସମ୍ବଲପୁର ଗୁଟ୍କା ଫ୍ୟାକ୍ଟ୍ରି ଅଗ୍ନିକାଣ୍ଡ ପରେ ଡବଲ ରେଟ୍ରେ ବିକ୍ରି ହେଉଛେ, ପ୍ରଶାସନିକ ଅଧିକାରୀଙ୍କ ନାକ ତଲେ ବେପାର ଚାଲିଥିବାର ଅଭିଯୋଗ। ବୁର୍ଲା ଭୀମସାରେ ଅବ୍ୟବସ୍ଥା, ଖୋଲା ଆକାଶତଳେ ଶୋଇଛନ୍ ରୋଗୀଙ୍କ ସମ୍ପର୍କୀୟ, ବଛର ବଛର ଧରିକିନା ଏସ୍ଏନ୍ସିୟୁ ସାମ୍ନାରେ ପଡ଼ି ରହୁଛନ୍ ରୋଗୀଙ୍କ ଲୋକବାକ, ସିଆଡ଼େ ସେଡ୍ ନେଇ ବନାବାର ଲାଗି ଅଭିଯୋଗ ହେଉଛେ।